ବିଜେପିରୁ ଇସ୍ତଫା ଦେଲେ ପ୍ରଭୁ ବକ୍ସି ପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଥିଲେ ଇସ୍ତଫା ପତ୍ର। 2019ରେ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିଲେ, ହେଲେ ଚଳିତ ଥର ତାଙ୍କୁ ଟିକେଟ୍ ଦେଇନି ଦଳ। ବୋଧହୁଏ ଅସନ୍ତୋଷ ଜାହିର କରି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ କହିଛନ୍ତି, 23 ବର୍ଷ ଧରି ଦଳରେ ନିଷ୍ଠାପର ଭାବେ କାମ କରିଥିଲେ। ଏବେ ମୋର ଆବଶ୍ୟକତା ମନେ କଲାନି ଦଳ, ସେଥିପାଇଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଲୋକଙ୍କ ସେବା ଓ ଓଡ଼ିଶାର ବିକାଶ ପାଇଁ କାମ କରିବି। ଆଗକୁ ବି ଲୋକଙ୍କ ସେବା କରିବି। ଏବେ ଇସ୍ତଫା ପତ୍ର ଦେବା ପରେ ସେ କେଉଁ ଦଳକୁ ଯିବେ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ଓଡିଟିଭି।